ସୁପ୍ରଭାତ। ପିଲାମାନେ, ତୁମେ କୌଣସି ସ୍ଥାନକୁ ଗଲାବେଳେ ବାଟବଣା ହେଇକି ବାଟବଣା ହେଇଗଲେ ଠିକ୍ ଜାଗାରେ ପହଞ୍ଚି ପାରନି, ଭାରି ବ୍ୟସ୍ତ ଲାଗେ। ତାହେଲେ ଏ ଯେଉଁ ଲୋକମାନେ ଉଡ଼ାଜାହାଜରେ ଯାଉଛନ୍ତି, ସେମାନେ କେମିତି ନିର୍ଭୁଲ ଭାବରେ ଠିକ୍ ସମୟରେ ପହଞ୍ଚନ୍ତି, ସେ ବିଷୟରେ କେବେ ଚିନ୍ତା କରିଛ? ଆଚ୍ଛା, ସେମାନେ ଯେଉଁ ଉଡ଼ାଜାହାଜରେ ଯାଆନ୍ତି, ନିର୍ଦ୍ଦିଷ୍ଟ ଜାଗାରେ ଠିକ୍ ସମୟରେ ଠିକ୍ ଭାବରେ ପହଞ୍ଚନ୍ତି। ସେଥିପାଇଁ କ'ଣ ସେମାନେ ଅକ୍ଷାଂଶ ଆଉ ଦ୍ରାଘିମା ବୋଲି ଦୁଇଟା ଜିନିଷର ସାହାଯ୍ୟ ନେଇଥାନ୍ତି। ସେଇ ବିଷୟରେ ଆଜି ଆମେ ପଢ଼ିବା। କ'ଣ ଅକ୍ଷାଂଶ ଆଉ ଦ୍ରାଘିମା? ତୁମେ ଗ୍ଲୋବ୍ ଦେଖିଥିବ। ଗ୍ଲୋବ୍ରେ କ'ଣ ଯାଇଛି? ଏଇ ମଧ୍ୟଭାଗ ଦେଇ କ'ଣ ଯାଇଛି? ବିଷୁବରେଖା ଯାଇଛି। ତୁମେ ଜାଣିଛ, ଏଇ ବିଷୁବରେଖା ପୃଥିବୀକୁ ଆମର ଦୁଇ ସମାନ ଭାବରେ ବିଭକ୍ତ କରୁଛି। ଗୋଟେ ହେଲା ଉପର ପଟଟା ହେଲା ଉତ୍ତର ଗୋଲାର୍ଦ୍ଧ, ତଳ ପଟଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଉପର ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ, ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଏଇଟା ତୁମେ ଜାଣିଛ, ଆର କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ପଢ଼ିଛ। ବର୍ତ୍ତମାନ ଦେଖ, ମନେକର ଏଇ ଆଳୁଟାକୁ ତୁମେ ପୃଥିବୀ ବୋଲି ମନେକର ଏବଂ ଏଇ ଯେଉଁଟା ଯାଇଛି ଏଇ ମଧ୍ୟଭାଗ ଦେଇ ବିଷୁବରେଖା, ଏଇଟା ହେଲା। ଏଇ ବିଷୁବରେଖା ନିକଟରେ ମୁଁ ତାକୁ ଦୁଇ ଦୁଇ ସମାନ ଭାଗରେ କାଟିଦେଲି। ବର୍ତ୍ତମାନ ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଏଇଟା ହେଲା ଦକ୍ଷିଣ ପ୍ରାନ୍ତ ବିନ୍ଦୁ, ଏଇଟା ହେଲା ଉତ୍ତର ପ୍ରାନ୍ତ ବିନ୍ଦୁ ବା ଉତ୍ତର ମେରୁ। କାଟିଦେଲା ପରେ ମୁଁ କ'ଣ ପାଇଲି? ଗୋଟେ ଏଟାକୁ ଦେଖ, ସମନ୍ତଳରେ ପାଇଲି। ଏଇ ସମନ୍ତଳର କେନ୍ଦ୍ରବିନ୍ଦୁ ଗୋଟେ ପାଇଲି। ଏଟାକୁ ଭୂକେନ୍ଦ୍ର କୁହାଯାଏ। ମନେ ରଖ, ଗୋଟେ ହେଲା ଭୂକେନ୍ଦ୍ର, ଆଉ ଗୋଟେ ହେଲା ବିଷୁବ ସମନ୍ତଳ। ବିଷୁବ ସମନ୍ତଳ ଆଉ ଭୂକେନ୍ଦ୍ର, ଦୁଇଟା କଥା ମନେ ରଖ। ଗୋଟେ ହେଲା ଭୂକେନ୍ଦ୍ର, ଗୋଟେ ହେଲା ବିଷୁବ ସମନ୍ତଳ। ବିଷୁବ ରେଖାଠାରେ ପୃଥିବୀକୁ ଦୁଇ ସମାନ ଭାଗରେ କାଟିଦେଲେ ଆମେ ଗୋଟିଏ ପାଇବା ବିଷୁବ ସମନ୍ତଳ, ଆଉ ଗୋଟେ ଭୂକେନ୍ଦ୍ର ପାଇବା। ଆଚ୍ଛା, ବର୍ତ୍ତମାନ ଦେଖ, ମୁଁ କ'ଣ କରୁଛି ନା, ଏଇ ଭୂକେନ୍ଦ୍ର ଦେଖ ଏଠି ପେନ୍ଟା ଦେଖ। ପିଲାମାନେ ଦେଖ, ଏଇଟା ହେଲା କ'ଣ? ବିଷୁବ ସମତଳ ହେଲା ଭୂକେନ୍ଦ୍ର। ଏଇ ସମତଳଟା କେନ୍ଦ୍ରବିନ୍ଦୁ। ମୁଁ ମନେକର ଗୋଟେ ସ୍ଥାନ ହେଲା ଏଇଟା। ଏଇ ସ୍ଥାନଟାକୁ ବର୍ତ୍ତମାନ ଏଇ ଭୂକେନ୍ଦ୍ର ସହିତ ଯୋଗ କରୁଛି। ଯୋଗ କଲି, ଏଠି ବାହାରିଲା, ଦେଖୁଛ। ଏଇଟାକୁ ଭଲ ଭାବରେ ଦେଖିବା ପାଇଁ ମୁଁ ଆଉ ଗୋଟିଏ ତାର ଜାଲିର ସାହାଯ୍ୟ ନେଇଛି। ଦେଖ, ଏଇଟା ଏଇ ପୁରା ଏଇଟାକୁ ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଲା ବିଷୁବ ସମତଳ, ଏଇଟା ହେଲା ଭୂକେନ୍ଦ୍ର। ଏଇ ଭୂକେନ୍ଦ୍ରକୁ, ଏଇ ସ୍ଥାନକୁ ଭୂକେନ୍ଦ୍ର ସହିତ ମୁଁ ଯୋଗ କରୁଛି। ଦେଖିପାରୁଛ, ଏଇ ସ୍ଥାନଟା ଏଇ ଭୂକେନ୍ଦ୍ର ସହିତ ଯୋଗ କରୁଛି। ତାହେଲେ ଏଇ ସମତଳ ସହିତ ଏଟା ଗୋଟେ କୋଣ କଲା ନା ନାହିଁ? ଏଇଟା ହେଲା ଏଇ ଏଇ ବିନ୍ଦୁରୁ ଭୂକେନ୍ଦ୍ର ଠାରୁ ଏଇଆ ରହୁଛି ତାର କୋଣିକ ଦୂରତା। ଏଇ ଯେଉଁ କୋଣଟା ଅଙ୍କନ କଲା, ଏହାକୁ କୁହାଯାଏ କୋଣିକ ଦୂରତା ବା କୋଣ ବି କୁହାଯାଏ। ଏଇ ଯେଉଁ କୋଣର ପରିମାଣ ଯେତିକି, ଏଇ କୋଣଟିର ମଧ୍ୟ ପରିମାଣ ସେତିକି। ଏଇ ସ୍ଥାନର ମଧ୍ୟ କୋଣର ପରିମାଣ ସେତିକି, ଏଇ କୋଣର ମଧ୍ୟ ପରିମାଣ ସେତିକି ଏଇ ସ୍ଥାନର। ତାହେଲେ ଏଇ ଯେଉଁ ସମାନ କୋଣ ଅଙ୍କନ କରୁଛି, ଏଇ ସବୁ ଜାଗା ଗୁଡ଼ାକୁ ଯୋଡ଼ିଦେଲେ ଏଇ ଗୋଟିଏ ହେଇଗଲା କ'ଣ? ବୃତ୍ତ ହେଇଗଲା। ହେଲା, ଏଇ ଯେଉଁ ବୃତ୍ତଟି ପାଇଲେ, ଏଇଟା ହେଉଛି କ'ଣ? ଏଇ ସ୍ଥାନର ଅକ୍ଷାଂଶ। ମନେକର ଏଇଟା ହେଲା କେତେ ଡିଗ୍ରୀ? ଏଇଟା ମନେକର ହେଲା 75 ଡିଗ୍ରୀ। ତାହେଲେ କ'ଣ ହେଲା? ଏଇଟା ହେଲା ଏଇ ଯେହେତୁଟା ଏଇଟା ହେଲା 75, ଉପର ପଟେ ସେ ଯେହେତୁଟାକୁ ଉତ୍ତର ଅକ୍ଷାଂଶ ବା ଏଇଟା ହେଲା 75 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼ କୁହାଯିବ, 75 ଡିଗ୍ରୀ ଉତ୍ତର ଅକ୍ଷାଂଶ କୁହାଯିବ। ଯେହେତୁ ବିଷୁବ ସମନ୍ତଳ, ଏଇଟା ହେଲା ବିଷୁବ ସମନ୍ତଳ, ଏଇଟା ହେଲା ବିଷୁବ ସମନ୍ତଳ। ୟା ସହିତ ଆମେ କ'ଣ ଏଇ ଯେଉଁ କୋଣଟା ଅଙ୍କନ କରୁଛୁ, ହେଲା 0 ଡିଗ୍ରୀ। ତାହେଲେ ଏଇ ବିଷୁବ ବୃତ୍ତର ଅକ୍ଷାଂଶ ହେଉଛି 0 ଡିଗ୍ରୀ। ବିଷୁବ ବୃତ୍ତର ଅକ୍ଷାଂଶ ହେଲା, ଏଇଟାର ଅକ୍ଷାଂଶ ହେଲା 0 ଡିଗ୍ରୀ। ଏଇଠୁ କ୍ରମେ କ୍ରମେ ଆରମ୍ଭ ହେଇକି ଏପରି ଏମିତି ବଢ଼ି ବଢ଼ିକି ଯିବ। ବଢ଼ି ବଢ଼ିକି ଯାଇକି ଏଇ ଯେଉଁ ମେରୁବିନ୍ଦୁ, ଉତ୍ତର ମେରୁବିନ୍ଦୁର ଅକ୍ଷାଂଶ ହେବ 90 ଡିଗ୍ରୀ। ଏଇଟା ଉଚ୍ଚ ଅକ୍ଷାଂଶ କୁହାଯାଏ, ଉଚ୍ଚ ଅକ୍ଷାଂଶ କୁହାଯାଏ। ତାପରେ ଦେଖ ପିଲାମାନେ, ଲକ୍ଷ୍ୟ କରୁଥିବ, ଏଇ ଯେଉଁ ଅକ୍ଷାଂଶଟି ଆମେ ଏଇ ଅକ୍ଷାଂଶ ବୃତ୍ତ, ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ବୃତ୍ତ। ଏଇ ବୃତ୍ତ ଗୁଡ଼ିକ କ୍ରମଶଃ ଛୋଟିଆ ହେଇ ହେଇଯାଉଛି। ମେରୁଠାରେ ଗୋଟେ ବିନ୍ଦୁରେ ପରିଣତ ହେଉଛି। ଏଇଟା ହେଲା 90 ଡିଗ୍ରୀ। ଉତ୍ତର ମେରୁର ଅକ୍ଷାଂଶ ହେଲା 90 ଡିଗ୍ରୀ ଉତ୍ତର ଅକ୍ଷାଂଶ। ଏଇଟା ଗୋଟେ ବିନ୍ଦୁରେ ପଡ଼ିଯାଇଛି। ସେଇଠୁ କ୍ରମଶଃ ଆମର ଏଇ ବିଷୁବ ବୃତ୍ତଠାରେ ହେଉଛି କ'ଣ 0 ଡିଗ୍ରୀ ଅକ୍ଷାଂଶ। ଏଇଠୁ ଆସ୍ତେ ଆସ୍ତେ ଉତ୍ତର 1 ଡିଗ୍ରୀ ଉତ୍ତର, 2 ଡିଗ୍ରୀ, 3 ଡିଗ୍ରୀ, ଏଭଳି 90ଟି ଅକ୍ଷାଂଶ ଉତ୍ତର ପଟେ କଳ୍ପନା କରାଯାଇଛି। ତାର ଠିକ୍ ସେମିତି ଦକ୍ଷିଣ ପଟେ ମଧ୍ୟ ଏଇଟା ମନେକର ବର୍ତ୍ତମାନ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଦକ୍ଷିଣ ଗୋଲାର୍ଦ୍ଧ ଏଇଟା ହେଲା କ'ଣ ଏଇ ବିଷୁବ ସମନ୍ତଳ। ବିଷୁବ ସମନ୍ତଳ ଠିକ୍ ସେମିତି ଏଇପଟେ ମଧ୍ୟ ଆମେ କଳ୍ପନା କରିବୁ। କଳ୍ପନା କଲେ ଦେଖ, ଏଇ ସ୍ଥାନକୁ ଆମେ ଯୋଗ କରୁଛେ। ଏଇ ସ୍ଥାନଟିକି ଯୋଗ କଲେ କ'ଣ ହେଉଛି ଦେଖ ତମେ। ବିଷୁବ ସମନ୍ତଳ ସହିତ ଇଏ ଗୋଟିଏ କୋଣ ହେଉଛି, ତାପରେ ଇଏ ବି ଗୋଟେ କୋଣ ଅଙ୍କନ କରୁଛି ସମାନ ସ୍ଥାନ। ଦେଖ, ସମାନ କୋଣ ଅଙ୍କନ କରୁଛି। ତାହେଲେ ସମାନ କୋଣ ଅଙ୍କନ କରୁଥିବା ସ୍ଥାନମାନଙ୍କୁ ଯୋଗ କଲେ ଆମେ ଗୋଟିଏ ବୃତ୍ତ ପାଉଛେ। ଯେମିତି ଉତ୍ତର ପଟେ ବୃତ୍ତ ପାଉଥିଲେ, ସେ ଦକ୍ଷିଣ ପଟେ ସେମିତି ବୃତ୍ତ ପାଉଛେ। ଉଭୟ ପଟେ 90ଟି ଲେଖାଏଁ ମୋଟରେ 180ଟି ଅକ୍ଷାଂଶ କଳ୍ପନା କରାଯାଇଛି। ତାହେଲେ ଅକ୍ଷାଂଶ କାହାକୁ କୁହନ୍ତି? କ'ଣ କହିବା? କୌଣସି ସ୍ଥାନ ବିଷୁବ ସମତଳରେ ଅବସ୍ଥିତ କେନ୍ଦ୍ରବିନ୍ଦୁ ସହିତ କୌଣସି ସ୍ଥାନକୁ ଯୋଗ କଲେ ଯେଉଁ କୋଣଟି ଉତ୍ପନ୍ନ ହୁଏ, ତାକୁ ସେ ସ୍ଥାନର ଅକ୍ଷାଂଶ କୁହାଯାଏ। ଏବଂ ସମାନ କୋଣ ଅଙ୍କନ କରୁଥିବା ବିଷୁବ ସମତଳ ସହିତ ସମାନ କୋଣ ଅଙ୍କନ କରୁଥିବା ସ୍ଥାନମାନଙ୍କୁ ଯୋଗ କଲେ ଯେଉଁ ବୃତ୍ତଟି ଆମେ ପାଉଛେ, ସେଇଟି ହେଉଛି କ'ଣ ଅକ୍ଷାଂଶ, ତାକୁ କୁହାଯାଏ। ଏହିପରି 90ଟି ଅକ୍ଷାଂଶ କଳ୍ପନା କରାଯାଇଛି। ଏଇ ଅକ୍ଷାଂଶ ଗୁଡ଼ିକର ଏହାକୁ ମଧ୍ୟ ସମାନ୍ତର ବୃତ୍ତ କୁହାଯାଏ। ଏଇ ବୃତ୍ତ ଗୁଡ଼ିକ ମଧ୍ୟରେ ଦୂରତା ସବୁବେଳେ ସମାନ। ଏଗୁଡ଼ିକ କ୍ରମଶଃ ଛୋଟ ହେଇ ହେଇଯାଇ ଉତ୍ତରରେ କ'ଣ ହେଇଥାଏ? ବିନ୍ଦୁରେ ପରିଣତ ହୋଇଥାଏ। ଆମ ପୃଥିବୀକୁ କେଉଁ କାଳ୍ପନିକ ରେଖା ଦୁଇ ସମାନ ବିଭକ୍ତ କରିଛି? ବିଷୁବ ରେଖା। ଠିକ୍ ଅଛି। ବିଷୁବ ବୃତ୍ତଠାରେ ପୃଥିବୀକୁ ଯଦି ଦୁଇ ସମାନ କରି କାଟିଦେବା, ଆମେ କ'ଣ ପାଇବା? ଗୋଟିଏ, ହଁ, ଗୋଟେ ଉତ୍ତର ପଟଟା ହେଲା ଦୁଇଟା ଗୋଲାର୍ଦ୍ଧ ପାଇବା, ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ। ଆଚ୍ଛା, ଏଠି ଆମେ କ'ଣ ଲେଖୁଛେ? ଗୋଟିଏ ବିଷୁବ ସମନ୍ତଳ ଆଉ ଗୋଟିଏ କେନ୍ଦ୍ରବିନ୍ଦୁ ପାଉଛେ। ଆଚ୍ଛା, ଠିକ୍ ଅଛି। କୌଣସି ସ୍ଥାନକୁ ଭୂକେନ୍ଦ୍ର ସହିତ ଯୋଗ କଲେ ବିଷୁବ ସମତଳ ସହିତ ସେ ଯେଉଁ କୋଣ ଉତ୍ପନ୍ନ କରେ, ତାକୁ କ'ଣ କୁହାଯାଏ? ଅକ୍ଷାଂଶ। ଠିକ୍ ଅଛି। ତାହେଲେ ସମାନ କୋଣ ଅଙ୍କନ କରୁଥିବା ସ୍ଥାନମାନଙ୍କୁ, ଭୂକେନ୍ଦ୍ର ସହିତ ସମାନ କୋଣ ଅଙ୍କନ କରୁଥିବା ସ୍ଥାନମାନଙ୍କୁ ଯୋଗ କଲେ ଆମେ କ'ଣ ପାଉଛେ? ବୃତ୍ତ। ଆଚ୍ଛା, ସେ ବୃତ୍ତଟିକୁ କ'ଣ କୁହାଯାଏ? ସେ ବୃତ୍ତଟିକୁ ଅକ୍ଷାଂଶ କୁହାଯାଏ। ଉତ୍ତର ପଟରେ ଗ୍ଲୋବରେ ମୋଟରେ କେତୋଟି ଅକ୍ଷାଂଶ କଳ୍ପନା କରାଯାଇଛି? ଆଚ୍ଛା, 180। ଠିକ୍ ଅଛି। ବିଷୁବବୃତ୍ତର ଅକ୍ଷାଂଶ କେତେ? କେତେ ଡିଗ୍ରୀ? 0 ଡିଗ୍ରୀ। ଆଚ୍ଛା, ଆଚ୍ଛା, ଅକ୍ଷାଂଶ ବୃତ୍ତ ଗୁଡ଼ିକୁ କାହିଁକି ସମାନ୍ତର କୁହାଯାଏ? ସେମାନଙ୍କ ମଧ୍ୟରେ ଦୂରତା ସବୁବେଳେ ସମାନ ଥାଏ। ଠିକ୍ ଅଛି। ଉତ୍ତର ମେରୁର ଅକ୍ଷାଂଶ କେତେ? 90 ଡିଗ୍ରୀ। 90 ଡିଗ୍ରୀ। ଉଚ୍ଚ ଅକ୍ଷାଂଶ ତାକୁ ସେ କୁହାଯାଏ। ଠିକ୍ ଅଛି। ଆଚ୍ଛା, thank you. ଆମେ ପରବର୍ତ୍ତୀ କ୍ଲାସ୍ରେ ଦ୍ରାଘିମା ବିଷୟରେ ପଢ଼ିବା ଏବଂ ଅକ୍ଷାଂଶ ଆଉ ଦ୍ରାଘିମା ଯେଉଁଠି ଛେଦ କରନ୍ତି, ସେଠି ଗୋଟେ କ'ଣ ଛେଦବିନ୍ଦୁ ସୃଷ୍ଟି ହୁଏ। ସେଇ ପ୍ରତ୍ୟେକ ସ୍ଥାନର ଅକ୍ଷାଂଶ ଆଉ ଦ୍ରାଘିମା ଅଛି, ସେଇଟାକୁ ନିରୂପଣ କରିକି ସେଇ ସେଇ ଜାଗାରେ ଉଡ଼ାଜାହାଜ ଯାଇକି ଅବତରଣ କରେ, ସେଇଟା ନେକ୍ସଟ କ୍ଲାସ୍ରେ ଆମେ ଜାଣିବା।